ଦୁଇଥର ଆମେ ତାଙ୍କ ସଙ୍ଗେ ମିଟିଂ କରିଛୁ। ଅନରେବଲ୍ ମେୟର ମ୍ୟାଡ଼ାମ୍ ଅଧ୍ୟକ୍ଷତାରେ ବି ଗୋଟେ ମିଟିଂ ହୋଇଥିଲା। ତ ଏଇଠି ଯେହେତୁ ଲିଗାଲ୍ ଇସ୍ୟୁ ଅଛି, ତ କିଛି ସମୟ ଆମକୁ ଦରକାର କି ଯେ ତାକୁ କେମିତି ପ୍ରପର୍ ଲିଗାଲ୍ ଓପିନିଅନ୍ ନେଇକି ସଲ୍ଭ କରାଯିବ। ଆଗରୁ ସେ ଆଳିଆ ଉଠାଇବା ପାଇଁ ବି ମନା କରୁଥିଲେ, ଆପଣ ଜାଣିଛନ୍ତି। ପୁଣି ତାଙ୍କ ସଙ୍ଗେ ଆଲୋଚନା କରିକି କେମିତି ଆଳିଆ ଆମେ ଟାଇମଲି ଲିଫ୍ଟ କରିବା ତାକୁ ନେଇକି ବି ଡିସ୍କସନ୍ ହୋଇଥିଲା। ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ, ଦୁଇ ଜଣଙ୍କୁ, କି ଆମକୁ ଟିକେ ଲିଗାଲ୍ ବାଟରେ ତା'ର ସମାଧାନ କରିକି କାମ କରିବାର ଅଛି, କି ଯେ ଯୋଗୁଁ ଭେଣ୍ଡର ମାନଙ୍କର ବି କିଛି ଅସୁବିଧା ହେବ ନାହିଁ ଏବଂ ଏ ଯେଉଁ ସେଠି ଦୋକାନ ଅଛି ମାର୍କେଟ ତାଙ୍କର ବି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଯେହେତୁ ସେ ଭେଣ୍ଡର ଆକ୍ଟ ଅନୁସାରେ ଇଏ କରିଛନ୍ତି, ତ ପ୍ରପର୍ ତାଙ୍କ ରିହାବିଲିଟେସନ୍ ଚିନ୍ତା କରିବା ପାଇଁ ଆମେ ଲିଗାଲ୍ ଓପିନିଅନ୍ ନେଇକି କାମ କରିବୁ। ବଟ୍ ଇଟ୍ ଇଜ୍ ଟେକିଂ ସମ୍ ଟାଇମ୍ ଟେକିଂ ପ୍ରୋସେସ୍, ତ ନିଶ୍ଚୟ ୟାକୁ ପ୍ରପର୍ ହିସାବରେ ଆମେ କରିବୁ। ବଟ୍ ୟା ପୂର୍ବରୁ ଆମେ ଦୁଇଥର ସେ ଏରିଆ ପୁରା ଭେଣ୍ଡର ଫ୍ରି ବି କରିଥିଲୁ। ତ ଆମେ ମାର୍କେଟ ଆସୋସିଏସନ୍ ଲୋକମାନଙ୍କୁ ରିକ୍ୱେଷ୍ଟ କରିଥିଲୁ ସେତେବେଳେ କି ତାଙ୍କ ନିଜ ଓନ୍ ସିକ୍ୟୁରିଟି ପ୍ରପର୍ ଇନ୍ସ୍ୟୋର କରିକି କେମିତି ସେ ହ୍ୟାସଲ୍ ଫ୍ରି ରହିବ ଏରିଆ ଆଣ୍ଡ ପ୍ରପର୍ ମାର୍କେଟ ଚାଲିବ। ବଟ୍ ସମ୍ଭବ ହୋଇପାରିଲା ନାହିଁ, ତ ବର୍ତ୍ତମାନ ୱି ଆର୍ ଗୋଇଂ ଆଜ୍ ପର୍ ପ୍ରୋସିଜର୍। ଏକ ଦୁଇ ଜିନିଷ ଏହା ଭିତରେ ପରଦିନ ଆମର ପୁଣି ସିନିୟର ଅଫିସର ମିଟିଂ ହୋଇଥିଲା ୟାକୁ ନେଇକି, କି ଯେମିତି ଏକ ଦୁଇଟା ଅବଜେକ୍ଟିଭ୍ ରଖୁଛି କି ଫାର୍ଷ୍ଟ ତ କିଛି ଆକ୍ସିଡେଣ୍ଟ ହେବ ନାହିଁ ପୁରା ୟା ଭିତରେ, ତ ତାକୁ ନେଇକି ଯେଉଁ ଭଲନରେବଲ୍ ପଏଣ୍ଟସ୍ ଯେଉଁ ଆମେ ଆଇଡେଣ୍ଟିଫାଇ କରିଛୁ କି ଯେଉଁଠି କଭର୍ ନାହିଁ ଏବଂ ୱାଟର୍ ଲଗିଂ ହେବାର ଚାନ୍ସେସ୍ ଅଛି, ତ ଯେଉଁଠି କଭର୍ ନାହିଁ ତାକୁ ବାମ୍ବୁ ବ୍ୟାରିକେଟିଂ କରିକି ୟା ଷ୍ଟିଲ୍ ବ୍ୟାରିକେଟିଂ କରିକି କେମିତି ପ୍ରୋଟେକ୍ଟ କରାଯିବ ତାକୁ ନେଇକି ଆମେ ଫୋକସ୍ କରିଛୁ। ଅର୍ ଆକର୍ଡ଼ିଂଲି ଜିଓଟ୍ୟାକ୍ ଫଟୋ ମଧ୍ୟ ମାଗିଛୁ ଫିଲ୍ଡରେ ଆକ୍ଚୁଆଲି କାମ ହେଉଛି କି ନାହିଁ। ୟା ସହିତ ସିନିୟର ଅଫିସର ଅର୍ ଆମର PWD ଇଞ୍ଜିନିୟର୍ସ, ଇଡ଼କୋ ଇଞ୍ଜିନିୟର୍ସ ଆଣ୍ଡ BMC ଇଞ୍ଜିନିୟର୍ସ ମିଶିକି ଡ୍ରେନ୍ର ଗସ୍ତ ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କି ଫିଜିକାଲି ଭେରିଫିକେସନ୍ ହେବ ସବୁ ଡ୍ରେନ୍ର ଅର୍ ଯେଉଁଠି ଏ ଭଲନରେବଲ୍ ପଏଣ୍ଟ ଅଛି ତାହାର ରିସ୍ପନ୍ସିବିଲିଟି ଫିକ୍ସ ହେବ ଆଣ୍ଡ ଆକର୍ଡ଼ିଂଲି ସେ ଏରିଆର ଯେଉଁ JEE ୟାଙ୍କୁ ଷ୍ଟ୍ରିକ୍ଟ ଡାଇରେକ୍ସନ୍ ଦିଆଯାଇଛି କି ଏଭଳିଆ ଡେଞ୍ଜରସ୍ ପଏଣ୍ଟକୁ ଇମିଡ଼ିଏଟ୍ଲି ପ୍ରୋଟେକ୍ଟ କରାଯିବ ଏବଂ କଭର୍ କରାଯିବ। ଥାର୍ଡ଼, ଡିସିଲ୍ଟିଂ କାମ ମଧ୍ୟ ଆମେ ପୁଣି ସେକେଣ୍ଡ ରାଉଣ୍ଡକୁ ଆମେ ଯାଉଛୁ, ମାନେ କେଉଁଠି ୱାଟର୍ ଲଗିଂ ଆଭଏଡ଼ କରିବା ପାଇଁ ଆଣ୍ଡ ଯେଉଁ ଏରିଆରେ ସପୋଜ୍ ଡ୍ରେନ୍ ଡିସ୍ଚାର୍ଜ ହୋଇପାରୁନାହିଁ ବିକଜ୍ ଅଫ୍ ଜୋଗ୍ରାଫିକାଲ୍ ଲୋକେସନ୍, ଖାଲ ଏରିଆ ଅଛି, ତ ସେଠି ଫାୟାର୍ ଡିପାର୍ଟମେଣ୍ଟ ଏବଂ BMC ମିଶିକି କାମ କରୁଛି ଆଉ ସେଠି ପମ୍ପିଂ କରିକି ପାଣି ଡିସ୍ଚାର୍ଜ କରିବା ପାଇଁ, ଡ୍ରେନ୍ ଆଉଟ୍ କରିବା ପାଇଁ ଆମେ କାମ କରିଛୁ। ତ ନିହାତି ଆସନ୍ତା ବର୍ଷକୁ ନେଇକି ପୁଣି ଆମର ମିଟିଂ ହେବ, ପୁଣି ଏକ ଆଜିକାଲି ଭିତରେ ଆମେ ମିଟିଂ କରିକି ତା ଉପରେ ପୁଣି ଆମର ଷ୍ଟ୍ରାଟେଜି ରହିବ। ଆଉ କେମିତି ୱାର୍ଡ଼ ଲେଭଲ୍ ଯେଉଁ ୱାର୍ଡ଼ କୋର୍ କମିଟି ଅଛି, ଯେଉଁ ଆମର କର୍ପୋରେଟର୍ ମାନେ ହେଡ୍ କରୁଛନ୍ତି, ସେ କମିଟି ଦ୍ୱାରା ବି ସେ ୱାର୍ଡ଼ର ଗୋଟେ ଆନାଲିସିସ୍ ହେବ, ଭଲନରେବଲ୍ ପଏଣ୍ଟ ତାଙ୍କ ଲେଭେଲ୍ରେ ଚିହ୍ନଟ କରିକି ତା ଉପରେ ବି ୱାର୍ଡ଼ ଲେଭଲ୍ କେମିତି ଆୱେର୍ନେସ୍ କରାଯିବ, ସଚେତନତା କରାଯିବ ଟୁ ଆଭଏଡ୍ ସଚ୍ ଆକ୍ସିଡେଣ୍ଟସ୍ ଆଣ୍ଡ କେମିତି ୱାଟର୍ ଲଗିଂର ସମାଧାନ ଲୋକାଲ୍ ଫିଡ଼ବ୍ୟାକ୍ରୁ ଆମେ କରିପାରିବେ, ମାନେ ପମ୍ପିଂ ହଉ ୟା କିଛି ପାଣି ବାହାର କରିବା ପାଇଁ କ'ଣ କରାଯିବ, ୟାକୁ ନେଇକି ବି ଏକ କମ୍ୟୁନିଟି ଇନ୍ଭଲ୍ଭମେଣ୍ଟ ସ୍ତରରେ ଆମେ କାମ କରିଛୁ। ଡେଙ୍ଗୁ ଦେଖନ୍ତୁ, ଆମେ ତ ମାନେ ସ୍ପେଶିଆଲି ଫ୍ରମ୍ କମ୍ୟୁନିଟି ସାଇଡ଼ ଆମକୁ ଡ୍ରାଏ ଡେ ପାଇଁ ଏକ ସବୁ ସିଟିଜନ୍ ମାନଙ୍କର ସହଯୋଗ ଦରକାର, କି ଯେହେତୁ ଏ ଯେଉଁ କ୍ଲିନ୍ ୱାଟର୍ ଷ୍ଟାଗ୍ନେଣ୍ଟ ହୋଇକି ରହୁଛି ଛାତ ଉପରେ ୟା ଗାର୍ଡ଼ନରେ ୟା ବ୍ୟାକ୍ ସାଇଡ଼ ୟା ଇନ୍ ଫ୍ରଣ୍ଟ ଅଫ୍ ହାଉସ୍ ଅଲ୍ସୋ, କିଛି ଟାୟାର ଅଛି, କିଛି ଭଙ୍ଗା ମଟେରିଆଲ୍ ଅଛି ୟା ବର୍ତ୍ତନ ଅଛି, କି ଯେ BMC ଚିହ୍ନଟ କରିପାରୁନାହିଁ, ମାନେ ବହୁତ ଜାଗାରେ ବାଉଣ୍ଡ୍ରି ୱାଲ୍ ଭିତରେ ବି ଏଇଭଳିଆ ଡେଙ୍ଗୁ ଉତ୍ପତ୍ତି କେନ୍ଦ୍ର ଦେଖିବା ମିଳିବ, ବହୁତ ଜାଗାରେ ଗାଈକୁ ପାଣି ପିଇବା ପାଇଁ ବି ସେ ବର୍ତ୍ତନ ରଖାଯାଇଛି, କୁଣ୍ଡ ରଖାଯାଇଛି, ତାକୁ ବି ଖାଲି କରିବା ପାଇଁ ଇଏ କରିବ, ଯେଉଁ ରୋଡ଼ ସାଇଡ଼ ଅଛି ସେଠି ତ ନିଶ୍ଚୟ ଆମେ ଇଏ କରିଛୁ। ମୋର ଅନୁରୋଧ କି ସିଟିଜନ୍ମାନଙ୍କୁ, କି ଆପଣ ନିଜ ଘରର ଟିକେ ଇନ୍ସପେକ୍ସନ୍ କରନ୍ତୁ, ଆନାଲିସିସ୍ କରନ୍ତୁ କି ଆପଣ କି ଘରେ ଏଭଳିଆ ଡେଙ୍ଗୁ ଉତ୍ପତ୍ତି ସେଣ୍ଟର ଅଛି କି। ଆଣ୍ଡ ସେକେଣ୍ଡ ଥିଙ୍ଗ, BMC ତରଫରୁ ଫଗିଙ୍ଗକୁ ଆଉ ଇଣ୍ଟେନ୍ସିଭ୍ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ, ଆମେ ପ୍ରାଇଭେଟ୍ ଫଗିଙ୍ଗ ମେସିନ୍ ମଧ୍ୟ ଏଙ୍ଗେଜ୍ କରିଛୁ ବର୍ତ୍ତମାନ, ୟା ସହିତ ଗ୍ରାସ୍ କଟିଂ ବି ଆଗ୍ରେସିଭ୍ଲି କରିବା ପାଇଁ ଏଜେନ୍ସିକୁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ତାକୁ ବି ଆମେ ଇନ୍ସ୍ୟୋର କରିଛୁ। ଆଣ୍ଡ ଯେଉଁ ମଶା ଉତ୍ପତ୍ତି କେନ୍ଦ୍ର ଅଛି ଟ୍ରାଡିସ୍ନାଲି, ସେଠି ଅଏଲ୍ ସ୍ପ୍ରେଡ଼୍ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଇଛୁ।